हेलो साଙ୍ଗମାନେ କେମିତି ଅଛ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୋର ଦିଗତ ଘଟିଥିବା ଗୋଟେ କାହାଣୀ ମୁଁ ତୁମକୁ ଜଣାଉଛି। ସମସ୍ତେ ଶୁଣନ୍ତୁ। ସେଦିନ କ'ଣ ଥିଲା ନା, ସେଦିନ ଥିଲା ମୋର ବାସର ରାତି। ମୋର ବାସର ରାତି ମୋର ସ୍ୱାମୀଙ୍କର ଗୋଟିଏ କାମ ଥିଲା। ସିଏ ତାଙ୍କ କାମକୁ ବାହାରି ପଡ଼ିଥିଲେ। ମୁଁ ମୋ ଫଟୋ ଉପରେ ଲାଇଟ୍ ବନ୍ଦ କରିକି ମୋ ଶୋଇଥିବା ମୋ ସ୍ୱାମୀ ନଥିବା ପାଇଲା ଉଠେଇ ମୋ ଦିଅର କ'ଣ କଲେ ନା, ଲାଇଟ୍ ବନ୍ଦ ଥିବା ସମୟରେ ଶୋଇ ମୁଁ ଭାବିଥିଲି ବୋଲେ ମୋ ସ୍ୱାମୀଙ୍କର କାମ ସରିଗଲା, ସିଏ ଆସି ମୋ ପାଖରେ ଶୋଇଥାନ୍ତି। ହେଲେ ମୋ ସ୍ୱାମୀ ବଦଳରେ ମୋ ଦିଅର ଥିବେ ମୁଁ ଜାଣିନଥିଲି। ମୋ ଦିଅର କ'ଣ କଲେ ନା, ପ୍ରଥମେ ମୋ ଦୁଧ ଦୁଇଟାକୁ ଚିପିଲେ। ମୋ ଦୁଧ 34କୁ ଚିପି ସେ 40 କରିଦେଇଥିଲେ। ତାପରେ ଧୀରେ ଧୀରେ କ'ଣ କଲେ ନା, ତାଙ୍କ ଆଙ୍ଗୁଠିକି ମୋ ବିଏ ଭିତରେ ସଲସଲ କରି ପୁରେଇଥିଲେ। ତାପରେ ମୁଁ ବହୁତ ଉତ୍ତେଜିତ ହୋଇଥିଲି। ମୁଁ ଉତ୍ତେଜିତ ହୋଇ କହିଲି, ତମ ପ୍ୟାଣ୍ଟ ଖୋଲ। ପ୍ୟାଣ୍ଟ ଖୋଲି ସାରିଲା ପରେ ତାଙ୍କ ବାଣ୍ଡକୁ ମୁଁ ଚୁଚିନି। ତାଙ୍କର ଯେଉଁ 8 ଇଞ୍ଚର ଲମ୍ବା ବାଣ୍ଡ, ତାପରେ ସେ ଛେପ ଲଗେଇ ମୋ ବିଏ ଭିତରେ ପୁରେଇଲେ। ତାପରେ ମୋ ବିଏ ଭିତରେ ଯେତେବେଳେ ତାଙ୍କ ବାଣ୍ଡକୁ ପୁରେଇଲେ, ମୋତେ ବହୁତ ଜୋରରେ କଷ୍ଟ ହେଇଥିଲା ଏବଂ ମୋ ସିଡ଼ି ସେଦିନ ସେ ଫିଟେଇଥିଲେ। ମୋର ବହୁତ ବ୍ଲଡ଼ ବି ବାହାରିଥିଲା। ସେଦିନ ସେ ଏମିତି କଲେ ଯେ ମୋ ବିଏ ପୁରା ଛାଟିକି ତପ୍ତ ସଳଗଲ ହେଇଗଲା। ତାପରେ କିଛି ସମୟ ପରେ ମୁଁ ଲାଇଟ୍ ଅନ୍ କରିବା ବେଳେ ଦେଖିଲି ଯେମିତି ସେ ମୋ ଦିଅର, ମୋ ମୁଣ୍ଡ କିଛି କାମ କରିନଥିଲା, ହେଲେ ତାଙ୍କ ମାଣ୍ଡ ମୋର ବହୁତ ପସନ୍ଦ ହୋଇଯାଇଥିଲା। ସେଦିନ ଠାରୁ ଆଜି ପର୍ଯ୍ୟନ୍ତ ମୋ ଦିଅର ମୋତେ ପ୍ରତ୍ୟେକ ଦିନ କରୁଛନ୍ତି। ଆଉ ତାଙ୍କ ମାଣ୍ଡ ସମସ୍ତେ ମୋର ଦେଖିଲେ ପସନ୍ଦ ହେଇଯିବ। ସେ ମୋ ବିଏ ଫଟେଇ ସିଡ଼ି ଫିଟେଇଥିଲେ ଆଉ ମୋ ଦୁଧକୁ ସେଦିନ 40 କରିଥିଲେ। ହଉ ରହୁଛି ସାଙ୍ଗମାନେ, ଏଇଭଳିଆ ବହୁତ ମଜା ମଜା କାହାଣୀ ଶୁଣିବା ପାଇଁ ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।